ତ ହେଲା ହେଲା ସାଙ୍ଗମାନେ, ଜୟ ମା ବୈଷ୍ଣବୀ ଦେବୀ। ଆଜି ହେଉଛି ପଣା ସଂକ୍ରାନ୍ତି, ଯାହାକି ଆମ ଓଡ଼ିଆ ଧର୍ମର କହୁଛି ମାନେ ନୂଆ ବର୍ଷ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ନୂଆ ନୂତନ ବର୍ଷରେ। ତ ମୁଁ ପ୍ରଥମ ସକାଳୁ ଉଠି ପଡ଼ି ଗାଧେଇ ରେଡ଼ି ହେଇକି ଚାଲି ଯାଇଥିଲି ମନ୍ଦିର, କାହିଁକି ନା ଆଜି ମାନେ ଅଭିଷେକ କରିବାର ଥିଲା, 108 ବେଲପତ୍ର ଅଭିଷେକ କରିବାର ଥିଲା। କାହିଁକି ନା ମୁଁ ଏ ସବୁ ବର୍ଷ ଚୈତ ମାସରେ କି ମୁଁ 108 ବେଲପତ୍ର ଅଭିଷେକ କରେ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ କି ମୁଁ ମାନେ ବେଲପତ୍ର ଅଭିଷେକ କରିଥିଲି। ତାପରେ ରୁମ୍କୁ ପଳେଇ ଆସିଥିଲି। ରୁମ୍ରେ ଆସିକି ଟିକେ ଉପମା ବନେଇକି ଖାଇ ଦେଇଥିଲି। ଉପମା ଆଉ ଚଟଣି ବନେଇକି ଖାଇ ଦେଇଥିଲି। ଖାଇସାରିଲା ପରେ ଦିଦି କହିଲେ ଯେ ତାଙ୍କ ରୁମ୍କୁ ଯିବା ପାଇଁ, ପଣା ଖାଇବେ, ମାନେ ବନେଇଛନ୍ତି ଖାଇବା ପାଇଁ କି। ଆଜି ପଣା ସଂକ୍ରାନ୍ତିରେ ପଣା ନ ଖାଇଲେ ହୁଏ? ତ ତାଙ୍କ ଘର ରୁମ୍କୁ ଯାଇଥିଲି। ରୁମ୍ରେ ଯାଇକି ପଣା ସଂକ୍ରାନ୍ତିରେ ପଣା ହିଁ ପିଇ ଦେଇଥିଲି। ତାପରେ ମାନେ ରୁମ୍ ପାଖରେ କି ଗୋଟେ ମାନେ ମାଉସୀ ଜଣେ ବିକିବା ପାଇଁ ଆସିଥିଲା ଚାରୁକୁଳି। ଏଠି ହାଇଦ୍ରାବାଦରେ ମୁଁ ପ୍ରଥମ ଥର ଚାରୁକୁଳି ଦେଖିନି। ବହୁତ ଟେଷ୍ଟ ବି ଲାଗିଲା। ଆପଣମାନେ ବି କୁହନ୍ତୁ, ଆଜି ପଣା ସଂକ୍ରାନ୍ତିରେ ପଣା ପିଇଲେନି କି ନାହିଁ? ରହିଲି, ଜୟ ଜଗନ୍ନାଥ।